ଆରେ ଆରେ ମୁଁ ତ କିଛି ବୁଝିପାରୁନି ଇଏ କଣ ହଠାତ୍ ଆସିକି ସକାଳୁ ସକାଳୁ ମତେ ନେକଲେସଟା ଡିମାଣ୍ଡ କଲାଣି। ଆଚ୍ଛା ରିଜିନଟା କଣ ଭିଡ଼ିଓଟି ପ୍ରଥମରୁ ଦେଖିଲେ ଜଣାପଡ଼ିବ। ହ୍ୟାଲୋ ହ୍ୟାଲୋ ମୁଁ ଲକି ୱେଲକମ୍ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଯାଇକି ସକାଳୁ ସକାଳୁ ଅଫିସରେ ପହଞ୍ଚିଲା ବେଳକୁ ହଠାତ୍ ଆମର ବିଶ୍ୱ ଫୁଲେଇ ବିଶ୍ୱମୟୀ ମତେ କିଛି ଫୁଲ ଦେଇକି ପ୍ରପୋଜ କରୁଛି। ଆରେ ଆରେ ମୁଁ ତାର ପ୍ରପୋଜାଲ ଆକ୍ସେପ୍ଟ କରିଛି କି ନାହିଁ ସେ କଥା ନ ବୁଝି ସେ ମତେ ଆସିକି 50 ଲକ୍ଷ ଟଙ୍କାର ଗୋଟେ ନେକଲେସ ଡିମାଣ୍ଡ କଲାଣି। ଆଚ୍ଛା ହଉ ଛୁଆଟା ଯେତେବେଳେ ଡିମାଣ୍ଡ କରିଛି ତ ତା ମନ ରଖିବା ପାଇଁ ମୁଁ ଭାବୁଛି ମେସୋରୁ ଗୋଟେ 50 ଟଙ୍କିଆ ନେକଲେସ୍ ଆଣି ତାକୁ ମୁଁ ଦେଇଦେବି। ତାପରେ ଆମେ ଟିକେ କାମରେ ଯାଇଥିଲୁ ମ୍ୟାମଙ୍କର ମୋର ବାହାରକୁ। ଆଉ ବାଟରେ ଫେରିଲା ବେଳେ ଦେଖିଲୁ ଗୋଟେ ଦହିବରା ଆଳୁଦମର ଦୋକାନ ତ ସେଠି ରହିକି ଆମେ ଦହିବରା ଆଳୁଦମ ଟିକେ ଖାଇନେଲୁ। ତାପରେ ଆସି ଯାଇଥିଲୁ ଟିକେ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ ଯେତେ ବି ଥଣ୍ଡା ହେଉନା କାହିଁକି ଆମର ଟିକେ କୋଲ୍ଡ ଡ୍ରିଙ୍କ୍ସ ନହେଲେ ହବନି। ଆଣ୍ଡ ତାପରେ ଆମର ପାୟଲ ମ୍ୟାଡମ ମଧ୍ୟ ଅଫିସକୁ ଆସି ଯାଇଥିଲେ ଆଉ ସିଏ ଏଠି ମୋର ଫୁଲ ସହିତ କଣ ତାଙ୍କର କାରବାର ଚଲେଇଛନ୍ତି। ଆଉ ଲାଷ୍ଟରେ ସେ ମୋର ଫୁଲକୁ ନେଇକି ପୁରା ବର୍ବାଦ କରିକି ଥୋଇଦେଲା କାରଣ ଭଲ ଜିନିଷ ଗୁଡ଼ା ତା ଆଖିକୁ ଭଲ ଦେଖାଯାଏନି ଆଉ ସେ ନଷ୍ଟ କରିକି ହିଁ ଥୋଇଦେବ। ଛାଡ଼ ଯାହା କରୁଛି କରୁ ଆମ ପାୟଲ ମ୍ୟାଡମ ତ ଆଉ ମତେ ତାପରେ ତଳେ ପାଟି ଶୁଭିଲା ତ ମୁଁ ତଳକୁ ଆସି ଦେଖିଲା ବେଳକୁ କଣ ଏମାନେ ସାଙ୍ଗ ସାଙ୍ଗ ମଧ୍ୟରେ ଟିକେ ଝଗଡ଼ା ଲାଗି କନ୍ଦାକଟା ହଉଛନ୍ତି। ମୁଁ ଯେତେବେଳେ ଭିଡ଼ିଓ କରିବା ଷ୍ଟାର୍ଟ କଲି ଆଙ୍କର କାନ୍ଦ ସବୁ ବନ୍ଦ ହେଇଗଲା କାରଣ ଏମାନେ ଜାଣିଛନ୍ତି ମୁଁ ଭିଡ଼ିଓ କଲି ମାନେ ମୋର ନିହାତି ବ୍ଲଗରେ ଏଟା ପଡ଼ିବ। ଆଉ ତାପରେ ମୁଁ ଯାଇକି କୁସୁମା ପାଖରେ ପୁରୀ ଫେମସ୍ ମଟର ପାଣି ଟିକେ ପିଇକି ଘରକୁ ରିଟର୍ନ କଲି। ତ ଆଜି ପାଇଁ ଏତିକି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।